ହେଉଛି ୟୁଜର ନେମ୍ ଭଳିଆ। ସେ ସମସ୍ତେ ଜାଣିଲେ ବି କିଛି ଅସୁବିଧା ହେବନି। କିନ୍ତୁ ଝିଅ ପିଲାଙ୍କ ପ୍ରେମଟା ହେଉଛି ପାସୱାର୍ଡ। କେବଳ ୟୁଜର ହିଁ ଜାଣିବା ଦରକାର। ସମସ୍ତେ ଆସିକି ପଚାରିବେ ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ମଲିଣି ତତେ ଭେଟ କରି ଦିଲଟା ତୋର ଦେଇବି କରି ହଁ ନା ଚାକିରି। DJ Magu in the house. Rocky Vai मेघ जाऊची ते खडीचे बजे मेघ पछकु मेघ धाडी की धाडी मेघ जाऊची ते खडीचे बजे मेघ पछकु मेघ धाडी की धाडी अत भगारे फिरो देखी हमारा मेघ अत भगारे फिरो देखी हमारा मेघ तुम की जाऊची रे तारा तोरा अब काही मेघाई कनमरा अब काही मेघाई कनमरा
ଏଇ ଶୁଭ ବେଳ ଟୋକା ମାନେ ନାଚୁଛନ୍ତି ହୋଇ ଦଳ ଦଳ DJ Lipu